ପ୍ରତ୍ୟେକ ମଣିଷ ଭବିଷ୍ୟତ ଫଳ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ଆଜି ଆପଣ ଜାଣିପାରିବେ କି ଦୀପାବଳି ପାଖରୁ କିଛି ରାଶିର ଲୋକଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ଯେମିତି ଆମେ ଜାଣିଛୁ, ଆମ ଜୀବନରେ ଆସୁଥିବା ସବୁ ପ୍ରକାର ପରିବର୍ତ୍ତନର ମୁଖ୍ୟ କାରଣ ଗ୍ରହମାନଙ୍କର ଚାଲିଚଳନ ଉପରେ ନିର୍ଭର କରିଥାଏ। ଏହି ଗ୍ରହମାନଙ୍କର ପରିବର୍ତ୍ତନ ଯୋଗୁଁ ଆମ ଜୀବନରେ ସବୁ ସୁଖ ଦୁଃଖର ଅନୁଭବ କରିଥାଉ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କ ଯୋଗୁଁ ଏହି ତିନୋଟି ରାଶିର ଭାଗ୍ୟ ଖୋଲିବାକୁ ଯାଉଛି, ଯେଉଁ କାରଣରୁ ଜୀବନରେ ଥିବା ସବୁ ଦୁଃଖ ଦୂର ହୋଇଯିବ। ତ ବଡ଼ ଖୁସି ଖବର ମିଳିବ ଏହି ଦୀପାବଳି ପାଖରୁ। ତେବେ ଆସନ୍ତୁ ଜାଣିବା ସେହି ତିନୋଟି ରାଶି କ'ଣ କ'ଣ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ସେହି ତିନୋଟି ରାଶିମାନଙ୍କର ଭାଗ୍ୟରେ କ'ଣ ଅଛି। ଏହି ତିନୋଟି ରାଶିର ଭାଗ୍ୟ ବହୁତ ଭଲ, ଆକସ୍ମିକ ଧନଲାଭର ଯୋଗ ରହିଛି। ଏହି ଲୋକଙ୍କୁ ବହୁତ ବଡ଼ ଖୁସି ଖବର ମିଳିପାରିବ। ଚାକିରି ବ୍ୟବସାୟରେ ଟଙ୍କା ପଇସାର ବଢ଼ିବାକୁ ଯାଉଛି। ଯଦି କୌଣସି କାମ ଅଟକି ଯାଇଥିବ ତୁରନ୍ତ ହୋଇଯିବ, ସେହି ସମୟ ଆସିଯାଇଛି। ଏହି ରାଶିର ଲୋକଙ୍କୁ ଆପଣଙ୍କ ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ପ୍ରମୋସନ୍ ହେବାକୁ ଯାଉଛି, ଯାହାକି ଆପଣଙ୍କ ଦ୍ୱାରା କରାଯାଇଥିବା କାମ ସଫଳ ହେବ। ଘରେ ଖୁସିର ବାତାବରଣ ରହିବ। ପୁରୁଣା ସମ୍ପତ୍ତି ମିଳିବାର ଯୋଗ ରହିଛି। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଦେହ ଏବଂ ମନ ବହୁତ ଭଲ ରହିବ। ପଢ଼ାପଢ଼ି ଓ ପରୀକ୍ଷାରେ ଶୁଭ ଫଳ ମିଳିବ। ଯେକୌଣସି କାମ କରିବେ ନିଶ୍ଚିନ୍ତ ରୂପେ ସଫଳ ହେବେ। ବିଭିନ୍ନ ଦିଗରୁ ଆୟର ଯୋଗ ରହିଛି। ବ୍ୟବସାୟରେ ଉନ୍ନତି ଘଟିବ। ବନ୍ଧୁ ମିଳନ ହେବାର ସମ୍ଭାବନା ଅଛି, ଆଉ ଶତ୍ରୁଙ୍କୁ ପରାଜୟ କରି ଆଗକୁ ବଢ଼ିପାରିବେ। ଚାକିରି କରୁଥିବା ଲୋକଙ୍କ କାମରେ ପରିବର୍ତ୍ତନ ହୋଇପାରେ। ଘର ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ସେହି ତିନୋଟି ରାଶି ହେଉଛନ୍ତି ବୃଷ ରାଶି, ତୁଳା ରାଶି, କୁମ୍ଭ ରାଶି। ଏହି ତିନୋଟି ରାଶି ଏହି ଦୀପାବଳି ପାଖରୁ ଏମାନଙ୍କର ଭାଗ୍ୟ ଖୋଲିଯିବ। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।